କଣ ମୋ ବେକଟା କାଟିବ? ମୁଁ ତ ମରିଯିବି। ଆଉ ଗୋଟେ ଦିଦି ଆଣିବୁ। ମୁଁ ତ ଯାହା ଖାଉଛି, ତୁ ତ ସେଇଆ ଖାଉଛୁ। ମୁଁ ବିଷ ଖାଇଲେ ବିଷ ଖାଇବୁ? ତୁ ଖାଇବୁନି? ଦୁଃଖ ମୋ ଭାଗ୍ୟରେ ଲେଖା। ରଙ୍ଗୋଲି କରିବି ବୋଲି ଘର ବାହାର କେତେ ଲିପା ପୋଛା କରି, ସଜଡ଼ା ସଜଡ଼ି କରି ଚାଲି ଯାଇଥିଲି ଶୋଇବା ପାଇଁ। ହଠାତ୍ ଶବ୍ଦ ଶୁଣି ବାହାରକୁ ଆସି ଦେଖେ ତ ଦେଖନ୍ତୁ କେମିତି ବର୍ଷାରେ ମୋର ସବୁ किए कराए पर पानी फिर गई। ରଙ୍ଗୋଲି ସିନା କରିପାରିଲିନି। ତାପରେ ଭାଇ, ମୁଁ ଆଉ ଆମ ସାନ ଝିଅ ମିଶିକି ଚାଲି ଯାଇଥିଲୁ ବଜାରକୁ କିଛି ବାଣ କିଣିବା ପାଇଁକା। କିନ୍ତୁ ସେଠି ବି ଦେଖନ୍ତୁ, ବର୍ଷାରେ ସବୁ ବାଣ ଦୋକାନ ହେରିକା ବନ୍ଦ ହୋଇଯାଇଥିଲା। ଝିପଝିପ ବର୍ଷାରେ ଟୋଟାଲ ବଜାର ବୁଲି ସାରିଲା ପରେ ଫାଇନାଲି ଆମ ହାତରେ ଏତିକି ବାଣ ପଡ଼ିଥିଲା, ଯେଉଁଟାକୁ ଆମେ ସାଙ୍ଗେ ସାଙ୍ଗେ ଡେରି ନକରି ଧରି ଚାଲି ଆସିଥିଲୁ ଘରକୁ। ଆଉ ଘରକୁ ଆସିଲା ପରେ ଆଉ ଆମେ ଆଉ ଆମ ଆୟତରେ ନାହିଁ। ଭାଇର ମୋର ଲାଗିଗଲୁ ବାଣ ଫୁଟେଇବାରେ। ଡାକି ହାକି ସମସ୍ତଙ୍କୁ ଆଣୁଛି ବାଣ ଫୁଟେଇବା ପାଇଁ। ଦେଖନ୍ତୁ ଥରେ କେମିତି ସେ ଛୋଟ ଝିଅଟାକୁ ବି ଛାଡ଼ିବାର ନାହିଁ। ଏ ବର୍ଷା ଦିୱାଲିକୁ ଓଦା କରିପାରେ, କିନ୍ତୁ ମୋ ବାଣକୁ ତ ବିଲକୁଲ ନୁହେଁ। ଏପଟେ ଦେଖନ୍ତୁ ଆମ କୁନି ଝିଅକୁ, ସିଏ କେମିତି ତାର ବାଣର ମଜା ନେଉଛି। ଆପଣମାନେ ବି ଭୁଲରେ କେବେ ଏମିତିକା ଭୁଲ କରନ୍ତୁ ନାହିଁ, ଯୋଉଟା ମୁଁ ଏଠି କରୁଛି। Be careful, all of you. ପ୍ରଥା ଓ ପରମ୍ପରା ଅନୁସାରେ ଜାତି ଭାଇମାନେ ସମସ୍ତେ ଏକାଠି ହୋଇ ଆଜି କୁଆଡ଼େ ବଡ଼ ବଡ଼ିଆମାନଙ୍କୁ, ମାନେ ଆମ ପିତୃପୁରୁଷମାନଙ୍କୁ ବିଦାୟ ଦିଅନ୍ତି ଏମିତି ବଡ଼ ବଡ଼ିଆ ଡାକି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।